ପ୍ରତିବର୍ଷ ହୁଏ এই অনুসারে যদি রাତି 4 দিন ହେଲା ବର୍ଷା ଜାରି ରହିଛି ଯଦି ବର୍ଷା ଜାରି ରହିଲେ এই ଜାଗାର ଅବସ୍ଥା ବହୁତ ଖରାପ ହେବ। ସେଥିପାଇଁ ଆଗରୁ ପ୍ରଶାସନ ନଜର ରଖିବା ଦରକାର ଯେ ଏଠିକାର ଲୋକ କେମିତି ଏବେ କ'ଣ ଖାଇବେ କ'ଣ କରିବେ ଚାଲିଛି ବର୍ଷା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସେଥିପାଇଁ ପ୍ରଶାସନ ନଜର ଆଗ ରଖିବା ଆଜି ଭୋର 4:15 ଜିନିଷଟା ବୁଡ଼ିଯାଇଛି ଯାତାୟାତ ବନ୍ଦ ହୋଇଯାଇଛି। ଲୋକ ଏପଟ ସେପଟ ଯାଇପାରୁନାହାନ୍ତି। ସେପଟ ଲୋକ ବି ଏପଟେ ରହିଯାଇଛନ୍ତି ବହୁତ ଗାଡ଼ି ବି ରହିଯାଇଛନ୍ତି। ହେଲେ ଲୋକମାନେ ପ୍ରଶାସନ ନଜର ରଖିବା ଦରକାର ଯେ ଲୋକମାନେ କ'ଣ କରିବେ ନହେଲେ କ୍ଷତିଗ୍ରସ୍ତ ହେବେ। ଯେହେତୁ ଗତବର୍ଷ ବନ୍ୟା ସୃଷ୍ଟି ହେଇଥିଲା ତେଣୁ ଲୋକ ଭୟଭୀତ ହୋଇ ରହିଛନ୍ତି। ଯଦି ଏଭଳି ସ୍ଲୋଗାନ ବର୍ଷା ଚାଲିଥାଏ ନିଶ୍ଚିତ ଭାବରେ ବନ୍ୟା ସୃଷ୍ଟି ହେବେ। ପ୍ରଶାସନକୁ ଗୁହାରି କରୁଛନ୍ତି জুম কর জুম এক গ্লাস